ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଡୋଳା ଗ୍ରାମର ସାମନ୍ତରାପୁରରେ ଘଟିଛି ଏକ ଦୁଃଖଦ ଘଟଣା। ମାଛ ଧରିବାକୁ ଯାଇଥିଲା ବେଳେ ଡଙ୍ଗାରୁ ଖସି ପଡ଼ି ଜଣେ ଧୀବରଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ ଧୀବର ଜଣକ ହେଲେ ଗଣେଶ ଘଡ଼ାଇ, ବୟସ 58। ସୂଚନା ମୁତାବକ, ଗଣେଶ ଆଜି ମଧ୍ୟାହ୍ନରେ ମାଛ ଧରିବା ପାଇଁ ଚିଲିକା ଯାଇଥିଲା ବେଳେ ଅସାବଧାନତା ବଶତଃ ଡଙ୍ଗାରୁ ଖସି ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ସହଯୋଗୀ ତାଙ୍କୁ ସାଥୀ ସାଥୀ ପାଣିରୁ ଉଦ୍ଧାର କରି ବାଲୁଗାଁ ମେଡ଼ିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ମେଡ଼ିକାଲରେ ପହଞ୍ଚି ଶବକୁ ଜବତ କରି କେସ୍ ନମ୍ବର 29/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ମେଡ଼ିକାଲକୁ ପଠାଇ ଦେଇଛନ୍ତି। କୃଷ୍ଣ ଘଡ଼େଇ। କ'ଣ ହେଇଛି? ଆପଣ ବର୍ତ୍ତମାନ ଏଠି ବାଣପୁର ହସ୍ପିଟାଲ ପରିସରରେ ଠିଆ ହେଇଛନ୍ତି, କ'ଣ ହେଇଛି? ଆମେ ଚିଲିକାରୁ ଯାଇଥିଲୁ ମାଛ ଧରି। ମାଛ ଧରିକି ଆସିଲୁ, ଡଙ୍ଗା ଲାଗିଥିଲା ଅଣ୍ଟେ ପାଣିରେ। ଡଙ୍ଗା ଲଗେଇଥିଲୁ, ଭାଇ ଆମର ଗଲା, ଡଙ୍ଗାର ଚଢ଼ିକି ମାଛ ଧରିକି ଆସୁଥିଲା, ଡଙ୍ଗା ପଡ଼ିଗଲେ ପାଣିରେ ଆଉ। ଭାଇଙ୍କ ନାଁ କ'ଣ? ଗଣେଶ ଘଡ଼େଇ। ଆଚ୍ଛା, ଡଙ୍ଗା ଧରିଲା ବେଳେ ପଡ଼ିଗଲେ ପାଣିରେ? ହଁ। ସେଠୁ? ଯେପଟେ ଶେଷ ହେଇଗଲେ, ବାଲୁଗାଁ ଆଣିଲେ, ବାଲୁଗାଁ ଗଲେ ଶେଷ। ଏବେ ଏଠି କ'ଣ ଆସିଛନ୍ତି ବ୍ୟବଚ୍ଛେଦ ପାଇଁ? ପୋଷ୍ଟମର୍ଟମ କରିବାକୁ ଆସିଛୁ। ଠିକ୍ ଅଛି। ବ୍ୟୁରୋ ରିପୋର୍ଟ, ଚିଲିକା ନ୍ୟୁଜ୍।